Good evening all of you. ମୁଁ ମୋର ଶୁଭ ସୂର୍ଯ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆପଣଙ୍କୁ ନୂଆ ରେସିପି ଦେଖେଇବି, ଛତୁ ପତ୍ର ପୋଡ଼ା। ତ ଚାଲନ୍ତୁ ଦେଖିବା। ଏଠି ମୁଁ କିଛି ଛତୁ ନେଇଯାଇଛି, ତାପରେ କଖାରୁ ପତ୍ର ନେଇଛି, କିଛି ବେସର ନେଇଯାଇଛି। ଏ ବେସରଟା ମୁଁ ଶିଳରେ ବାଟିକି ଆଗରୁ ରଖିଥିଲି। କିଛି ସୋରିଷ ତେଲ ତା ପାଇଁ ନେଇଛି। ଏବେ ଛତୁଟାକୁ ଟିକ୍ ଟିକ୍ କରି କାଟିଦେବା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଆମର ହୋମମେଡ଼୍ ଛତୁ। ଇଏ ସେଇ ହୋମମେଡ଼୍ ଛତୁ ଆମ। ଦେଖନ୍ତୁ, ଛତୁକୁ ମୁଁ ପରିଷ୍କାର କି ଧୋଇ ନେଇଯାଇଛି। ଏଠି ଛୋଟ ଛୋଟ କରି କାଟି ଦେଉଛି। ଦେଖନ୍ତୁ, ଛତୁ ଗୁଡ଼ା ବି କେତେ ସୁନ୍ଦର ହେଇଛି। ଛତୁକୁ ଟିକ୍ ଟିକ୍ କରି କାଟିଦେଲି। ଏବେ ମୁଁ ତା ଦେହରେ କିଛି ବାରି କଞ୍ଚା ଲଙ୍କା ନେଇଛି। ସୁଜୁ ଆମର ଗଲା ଗଛରୁ ଲଙ୍କା ତୋଳିବା ପାଇଁ। ଦେଖନ୍ତୁ, ଲଙ୍କା ତୋଳୁଛି ସିଏ। କେତେ ଜୋରେ ଗଛକୁ ସେ ଭିଡ଼ିକି ଲଙ୍କା ତୋଳୁଛି। ଇଏ ଆମର ବାରି କଞ୍ଚା ଲଙ୍କା। ଯାହା କୁହନ୍ତୁ ସାଙ୍ଗମାନେ, କିନ୍ତୁ ବାରି ଜିନିଷର କିଛି ଅଲଗା ହିଁ ମଜା। ଏବେ ମୁଁ ଏଇ ଲଙ୍କା ଗୁଡ଼ାକୁ ଧୋଇଦେବି। ଧୋଇକି କାଟିଦେଲି ଟିକ୍ ଟିକ୍ କରି। ତା ଦେହରେ 2 କଲା ରସୁଣ ନେଇଛି। ତା ଦେହରେ ବେସର ପକେଇଦେଲି, ଆଗରୁ ଯେଉଁ ବାଟିକି ରଖିଥିଲି। ମୁଁ ଏଇଟା ଶିଳରେ ପେଶିଛି ବା ବେସରଟା। ଆମେ ଯେହେତୁ ନେଚୁରାଲ୍ କରୁଛେ, ସବୁ ନେଚୁରାଲ୍ ଆମକୁ ଦରକାର। କିଛି ହଳଦୀ ଗୁଣ୍ଡ ନେଲି, କିଛି ଲୁଣ ନେଲି, ସ୍ୱାଦ ଅନୁଯାୟୀ ଲୁଣ ନେଲି। କିଛି ଲଙ୍କା ଗୁଣ୍ଡ, ଆପଣ ଯଦି ରାଗ ଖାଉଥିବେ ତ ନେଇପାରିବେ, ତ କିଛି ଦରକାର ନାହିଁ। ଆମେ ଟିକେ ଲଙ୍କା ଖାଉଛୁ, ସେଥିପାଇଁ ମୁଁ ଏଥିରେ ଟିକେ ଲଙ୍କା ଆଡ଼୍ କଲି। କିଛି ସୋରିଷ ତେଲ ତା ଦେହରେ ପକାଇଦେଲି। ଏବେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ବା ଆପଣ ଏମିତି ହୋମମେଡ଼୍ ଛତୁ କରିକି ଖାଆନ୍ତୁ, ଦେଖିବେ। ଏମିତି ପତ୍ରପୋଡ଼ା ଥରେ କରିବେ ଖାଇବାକୁ। କିଛି ନାହିଁ, ମାର୍କେଟ ଛତୁ ବି ଆପଣ କରିକି ଖାଇପାରିବେ, କିନ୍ତୁ ନିଜ ବାଡ଼ିରେ କରିଥିବା ଜିନିଷର କିଛି ଅଲଗା ହିଁ ମଜା। ଏବେ କଖାରୁ ପତ୍ର। ଦେଖନ୍ତୁ, ଏ ପିଲାଟି କେମିତି ନାଚୁଛି। ଓଫ୍, କି ଡ୍ୟାନ୍ସ! ଏବେ ଆମେ କଦଳୀ ପତ୍ର କିଛି ଟିକେ ସେକିଦେବା, ଯାହାଫଳରେ ଟିକେ ନରମ ହେଇଯିବ। ତା ଭଳିଆ କଦଳୀ ପତ୍ରଟା ଫାଟିବନି। ପତ୍ରଟା ମୁଁ ଏଠି ସେକି ନେଲି। ହାଇ ଫ୍ଲେମ୍ରେ ଟିକେ ସେକିବେ ଆପଣ ପତ୍ରଟାକୁ। ଏବେ ପତ୍ରଟା ମୁଁ ସେକିଦେଲି ଭଲ ଭାବରେ। ମୁଁ ଏଠି 2 ଖଣ୍ଡ ପତ୍ର ନେଇଛି। ଦେଖନ୍ତୁ, ଇଏ ଆମର କିଚେନ୍। ଏବେ ଚାଲନ୍ତୁ କଖାରୁ ପତ୍ରରୁ ତାର ସିଅ କାଢ଼ିଦେବା, ଯାହାଫଳରେ ସେ ଟିକେ ସ୍ମୁଥ୍ ହେଇଯିବ। ତା ଦେହରେ କିଛି କଣ୍ଟା କଣ୍ଟା ଯେଉଁ ଆଂଶ ଥାଏ, ସେ ଆଂଶଟାକୁ ବି ଆମେ ଟିକେ ମକଚି ଦେଲେ ସେଇଟା ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଏଥିରୁ ତାର ସିଅ କାଢ଼ି ନେଇଛି। କଖାରୁ ପତ୍ର, କଖାରୁ ପତ୍ରଟା ହିଁ ଭଲ ଲାଗେ ମୋତେ। କମେଣ୍ଟରେ କୁହନ୍ତୁ, କାହାକୁ କଖାରୁ ପତ୍ର ଶାଗ ଭଲ ଲାଗେ। ଦେଖନ୍ତୁ, ପତ୍ରର ଏମିତି ମକଚି ଦେଲେ ତା'ର ଆଂଶ ଗୁଡ଼ା ବାହାରି ପଡ଼େ, ନରମ ହେଇଯାଏ। ଏବେ ଛତୁ ତା ଦେହରେ ଦବା। ପତ୍ରଟା ଏମିତି ମୁଁ ସାଇଜ୍ କରିଦେଇଛି। ତା ଦେହରେ ଆଗରୁ ଯେଉଁ ମିକ୍ସ କରିକି ରଖିଥିଲି ଛତୁ, ତାକୁ ମୁଁ ଦେଇଦେଇଛି। ଛତୁ ଦେଲା ପରେ ପତ୍ର ଆମେ ଏମିତି ତାକୁ ବାନ୍ଧିଦେବା। ଛତୁ ପତ୍ର ବାନ୍ଧିଦେବା, ଭଲ ଭାବରେ ତାକୁ ବାନ୍ଧିଦେବା। ଆଗ ଆମେ କଖାରୁ ପତ୍ରରେ ବାନ୍ଧିବା, ତାପରେ ଆମେ ଆଗରୁ ଯେଉଁ ସେକା ହେଇକି ରଖିଦେବା କଦଳୀ ପତ୍ର, ତାକୁ ଦେହରେ ବାନ୍ଧିବା। ତ ପତ୍ର ଟିକେ ଡବଲ୍ ଦେବେ, ନହେଲେ ଫିଟି ଯାଇପାରେ, ହଁ, ପୋଡ଼ି ବି ଯାଇପାରେ। ଦେଖନ୍ତୁ, ମୋ ଭଉଣୀ ମୁଁ ମିଶିକି ଆମେ ବାନ୍ଧୁଛୁ। ଏଇଟା ମୁଁ କଦଳୀ ପଟୁକାରେ ହିଁ ବାନ୍ଧୁଛି, କାରଣ ସୁତୁଲି ଫୁତୁଲି ଦେଲେ ସେ ପୋଡ଼ିଲା ପରେ ସେଇଟା ଫିଟିଯିବ। କାରଣ ସୂତା ଜିନିଷ ଆମେ ଯଦି ଦେବା, ସୂତା ଜିନିଷଟା ପୋଡ଼ିଯିବ। ପୋଡ଼ିଗଲା ପରେ ଏଇଟା ପତ୍ରଟା ଫିଟିଯିବ। ତ କଦଳୀ ପତ୍ର ଯେହେତୁ ଓଦା, ସେଇଟା ଏତେ ପୋଡ଼େନି, ସେଥିପାଇଁ ମୁଁ କଦଳୀ ପଟୁକାରେ ହିଁ ବାନ୍ଧୁଛି। ଏବେ କଦଳୀ ପତ୍ର ବାନ୍ଧିଦେବା ତା ଦେହରେ। ଦେଖନ୍ତୁ, ମୁଁ ଭଲ ଭାବରେ ବାନ୍ଧି ଦେଇଛି। ଏବେ ଆମେ କଦଳୀ ପତ୍ରରେ ବାନ୍ଧିବା। ଭଲ ଭାବରେ କଦଳୀ ପତ୍ରରେ ବାନ୍ଧିଦେବା। ଏଠି ଭଲ ଭାବରେ ବାନ୍ଧି ଦେଇଛି। ଡବଲ୍ କଦଳୀ ପତ୍ର କରି ଆପଣ ଟିକେ ବାନ୍ଧିବେ। ଆଉ ଆପଣ ଛତୁ ଭଜା କରନ୍ତୁ କି ତରକାରୀ କରନ୍ତୁ, ଥରେ ଏଇ ପୋଡ଼ାଟା ଟ୍ରାଏ କରିବେ, ବହୁତ ଟେଷ୍ଟି। ମୁଁ ତ ବହୁତ ଥର କରିଛି, ଆପଣ ବି ଟ୍ରାଏ କରନ୍ତୁ। ଟ୍ରାଏ କରିକି, ଖାସ୍ କରିକି ଚୁଲିରେ ଯେଉଁ ପୋଡ଼ାର ତା'ର ମଜା କିଛି ନିଆରା। ଆପଣ ଏଇଟା ବନେଇକି ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଏବେ ପତ୍ରଟା ମୁଁ ଭଲ, ଏଠି ଛତୁ ପୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି। ବାପା କାଠ ଲଗାଉଛନ୍ତି, ନିଆଁ ଚୁଲି ଲଗେଇବାକୁ କାଠ ଏଠି ହଣା ହେଉଛି, ଚୁଲି ଲାଗିବ। ଛତୁ ପୋଡ଼ା ପାଇଁ ଚାଲିଛି ପ୍ରସ୍ତୁତି। ଚୁଲିଟା ଲାଗୁଛି। ଦେଖନ୍ତୁ, ଏବେ ଚୁଲି ଲଗା ହେଇଗଲା। ଏବେ ଟିକେ ନିଆଁ ଧରିଦେଲେ କାଠ, ଆମେ ଏଇ ଛତୁ ପତ୍ର ପୋଡ଼ାଟାକୁ ତା ଦେହରେ ଚୁଲି ଭିତରେ ରଖିଦେବା। ଚୁଲି ଟିକେ କାଠ ଭଲ କି ନିଆଁ ଧରିବାର ଅଛି, ନହେଲେ ଆମେ ଯେଉଁ ପତ୍ରଟା ପକାଇବା ସେଇଟା ପୋଡ଼ି ଯାଇପାରେ, ସରି, ଲିଭି ଯାଇପାରେ। ଦେଖନ୍ତୁ, ମୁଁ ଏବେ ଚୁଲିରେ ଏଇଟା ରଖିଦେଇଛି। ତ ସାଙ୍ଗମାନେ, ଏବେ ମୋର ଛତୁ ପତ୍ର ପୋଡ଼ା ରେଡ଼ି ହେଇଗଲା। ଏବେ ଆମେ ଆକୁ ଆଣିବା। ଦେଖନ୍ତୁ, ବାପା କାଢ଼ିକି ଆଣୁଛନ୍ତି ଚୁଲି ଭିତରୁ। ଏବେ ଏଇଟା ଖୋଲିବା ଆମେ। ଦେଖନ୍ତୁ। ଉପର ପତ୍ରଟା ଆମେ କାଢ଼ିକି ଫୋପାଡ଼ି ଦେବା। ଭିତରେ ବାକି ଆମେ ଯେଉଁ 2ଟା ପତ୍ର ରଖିଥିବା, ସେଇଟା ଛତୁ ସାଙ୍ଗରେ ବି ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ମୋର ଛତୁ ପୋଡ଼ା ତ ରେଡ଼ି ହେଇଗଲା। କେତେ ଟେଷ୍ଟି ବି ଦେଖାଯାଉଛି, ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ରହୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ। ଉପରେ ଥିବା ବେଲ୍ ଆଇକନ୍କୁ ଦବେ